ମୁଁ ସରପଞ୍ଚ ସିଂହଜାଡ଼ିଆ ଜିପିରେ ବାରମ୍ବାର ରହି ଲୋକଙ୍କ ସେବା କରିଆସିଛି। ଏହାପରେ ବି ମୁଁ ସେବା କରିବା ପାଇଁ ମୋ ମନବୃତ୍ତି ଅଛି। ମୁଁ ଏହାପରେ ସେବା କରିବି ବୋଲିକରି ଆସିଛି। ତେଣୁକରି ଆଜି ନଢ଼ିବା ପାଇଁ ଆମ ଏଠି କେବଳ ବିଜେଡ଼ି ବିଜେପି ବ୍ୟତୀତ ଆଉ ଝାଡ଼ଖଣ୍ଡ ହଉ ବା କଂଗ୍ରେସ ହଉ ତାଙ୍କର ଇଏ ନାହିଁ, ବିଜେଡ଼ି ଏବଂ ବିଜେପି ଭିତରେ ଫାଇଟା ହବ। ଯେହେତୁ ମୁଁ ସବୁଠୁ ବୟୋଜ୍ୟେଷ୍ଠ, ମୁଁ ତାଙ୍କର ସେବାରେ ଆଜି ଦୀର୍ଘ 40-45 ବର୍ଷ ରହିଛି। ପ୍ରତ୍ୟେକ ଗାଁକୁ ଯାଇଛି, ପ୍ରତ୍ୟେକ ଲୋକଙ୍କ ସେବା କରିଛି, ସ୍ୱାମୀ ସ୍ତ୍ରୀ କୋଡ଼ିଠୁ ଜମି ଜାଗା ଆରମ୍ଭ କରି ସବୁ ପ୍ରକାର କାମ ବୁଝିଛି। ତେଣୁକରି ମୁଁ ଯେତେବେଳେ ସମସ୍ତଙ୍କ ଦୁଃଖ ବୁଝିଛି, ନିଶ୍ଚୟ ଏଇ ବୟସରେ ମୋତେ ଯେହେତୁ ମୁଁ ଓହ୍ଲେଇଛେ, ମୋର ସେମାନେ ମୋ ଦୁଃଖ ବୁଝିବେ, ଏଇଟା ମୋର ଆଶା ଏବଂ ବିଶ୍ୱାସ। ଏବଂ ଆମର ଯେଉଁ ମୋଦି ଗୋଟେ ଜଣେ ବ୍ୟକ୍ତି ଯାହାକି ନା ଏ ଯୁଗର ଜଣେ ମାନେ ଇଏ ଯୋଗୀ ମାନେ ପୁରୁଷ ଉପଯୋଗୀ ମହାଯୁଗ ମହାପୁରୁଷ ଉପଯୋଗୀ ଲୋକ, ତାଙ୍କୁ ମୁଁ ଇଏ ହେଇ ତାଙ୍କ ହାତ ମୁଠ ଟାଣ କରିବି ବୋଲିକରି ମୋର ଆଶା ଏବଂ ବିଶ୍ୱାସ।